ଆଜି ଶୁଣିବା ମନୋଜ ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ଶେଷ ବ୍ରାହ୍ମଣ। ବହୁ ପୁରାକାଳର କଥା, ଦୟାନଦୀ କୂଳରେ ସତେକ ବ୍ରାହ୍ମଣ ପରିବାର ସମ୍ବଳିତ ଏକ ଶାନ୍ତ ବସତି ଥିଲା। ବ୍ରାହ୍ମଣମାନେ ଅତି ନିଷ୍ଠାପର, ପ୍ରତି ଘରର ଭିତର ଅଗଣାରେ ଛୋଟିଆ ଯଜ୍ଞ କୁଣ୍ଡଟିଏ ମାନ ଥାଏ। ହୋମାନୁଷ୍ଠାନରେ କେହି କେବେ ହେଲେ ତ୍ରୁଟି କରୁନଥାନ୍ତି। ଦିନେ ଜଣେ ବ୍ରାହ୍ମଣ ତାଙ୍କ ଯଜ୍ଞକୁଣ୍ଡଟି ପରିଷ୍କାର କରୁଛନ୍ତି, ହଠାତ୍ ଦେଖି ଚମକି ପଡ଼ିଲେ। ପାଉଁଶ ତଳେ ଚକ୍ ଚକ୍ କରୁଛି ଚିକାଏ ସୁନା। ସେ ତାକୁ ଉଠାଇ ଆଣି ଚାରିଦିଗ ଓ ଉପର ତଳ ଅନାଇଲେ। କୁଣ୍ଡ ଭିତରକୁ ସୁନା ଚିକାଏ ଖସି ପଡ଼ିବାର କୌଣସି କାରଣ ସେ ଜାଣିପାରିଲେ ନାହିଁ। ଏଭଳି କ'ଣ ଘଟିଥାଇପାରେ ଯାହାଫଳରେ ଯଜ୍ଞକୁଣ୍ଡରେ ଉପୁଜିବ ସୁନା? ସେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କଲେ। ପରିବାର ବୋଇଲେ ତାଙ୍କ ସ୍ତ୍ରୀ। ସେ ସଧୈର୍ଯ୍ୟ ଜେରା କରି ବୁଝିଲେ ଯେ ପୂର୍ବଦିନ ସ୍ତ୍ରୀ ଅଗଣା ଓଳାଉଥିବା ବେଳେ ବାଡ଼ି ଭିତରକୁ ପଶିଆସିଲା ଷଣ୍ଢ। ସେତେବେଳେ ଭଦ୍ରମହିଳାଙ୍କ ପାଟିରେ ପାଟିଏ ପାନ ପିକ ଥିଲା। ଷଣ୍ଢ ଘଉଡ଼ାଣ ସକାଶେ ଅନିବାର୍ଯ୍ୟ ରଡ଼ି କରିବା ପୂର୍ବରୁ ମୁହଁ ତାମ୍ବୁଳମୁକ୍ତ ହେବା ଜରୁରୀ। ତରବରରେ ସେ ଯଜ୍ଞକୁଣ୍ଡ ଭିତରକୁ ମୁହଁରୁ ପିଚକାରୀ ମାରିଥିଲେ। ଆରେ ମୁଢ଼ା, ତୁ ଏଡ଼େ ବଡ଼ ପବିତ୍ର ଥାନକୁ ଏଡ଼େ ସାମାନ୍ୟ କାରଣରୁ ଅପବିତ୍ର କରିଦେଲୁ, ସୁନାଖଣ୍ଡିକ ହାତରେ ଖେଳାଉ ଖେଳାଉ ବ୍ରାହ୍ମଣ କହିଲେ। ସୁନାଖଣ୍ଡିକ ଖେଳାଉ ଖେଳାଉ ସେ ଆହୁରି ମଧ୍ୟ କହିଲେ, ତୋ ପାପକର୍ମରୁ ପ୍ରସୂତ ଏ ସୁନା, ଏହା ହେଉଛି ଭୟଙ୍କର, ଏହାକୁ ଫୋପାଡ଼ି ଦେବା, ଦେଖିବା କେଡ଼େ ଭୟଙ୍କର, ଯଦି ଫୋପାଡ଼ିବ ମୋରି ଆଡ଼େ ଫୋପାଡ଼ି ଦିଅ ମ କହି ଝାମ୍ପ ମାରି ବ୍ରାହ୍ମଣୀ ସ୍ୱାମୀଙ୍କ ହାତରୁ ସୁନା ଚେକାଟିକୁ ନେଇଗଲେ। ଆରେ ମୁଢ଼ା ଦପି ମୁଢ଼ା, ତାକୁ ତୁ ବର୍ଜନ କର, ଗର୍ଜନ କରି ନିର୍ଦ୍ଦେଶ ଦେଲେ ସ୍ୱାମୀ। ତେବେ କାଶ ଉଠିବାରୁ ଗର୍ଜନଟି ମଝା ମଝି ଆଡ଼କୁ ଧିମେଇଗଲା। ଓହ, ଏମିତି ଚିଲଉଛ କ୍ୟା ହେଁ, ମୁଁ କ'ଣ ଏହାକୁ ସାଇତି ରଖି ପୂଜିବି ଭାବିଲି, ଭାବିଲ? ଆଉ ଖଣ୍ଡିଏ ପାନ ପାଟିରେ ପକାଇ ବ୍ରାହ୍ମଣୀ ଚାଲିଗଲେ। ପରଦିନ କୁଣ୍ଡ ପରିଷ୍କାର କଲାବେଳେ ବ୍ରାହ୍ମଣ ବଡ଼ ସତର୍କ ଭାବରେ ପାଉଁଶ ଅଣ୍ଡାଳି ଦେଖୁଥିଲେ। ଚକ୍ ଚକ୍ କରୁଥିଲା ଆହୁରି ଚେକାଏ ସୁନା। ଆରେ ମୁଢ଼ା, ତୁ ପୁଣି ସେଇ ଅପକର୍ମ କଲୁ? ସେ ପାଟି କରି ପଚାରିଲେ। ବ୍ରାହ୍ମଣୀ ହସି ହସି ବାହାରି ଆସି ସୁନାଖଣ୍ଡିକ ଝାମ୍ପି ନେଲେ। ସେ ପିନ୍ଧିଥିଲେ ଦୁର୍ମୂଲ୍ୟ ପାଟ ଶାଢ଼ୀ। କହିଲେ, ତମ ପାଇଁ ପାଟ ଧୋତି ବି ବରାଦ କରିଦେଇଛି। ପରଦିନ ବି ବ୍ରାହ୍ମଣ ପାଇଲେ ସୁନା, ଆଉ ତା ପରଦିନ ବି, ତହିଁ ପରଦିନ, ପୁଣି ପରଦିନ, ଆଉ ତା ପରଦିନ। ତେବେ ସେ ସ୍ତ୍ରୀକୁ ମୁଢ଼ା ବୋଲି କହିବାରେ ତ୍ରୁଟି କରନ୍ତି ନାହିଁ। କ୍ରମେ ତାଙ୍କ କୁଡ଼ିଆ ସ୍ଥାନରେ ଠିଆ ହେଲା କୋଠା, ଗୋଧନ ସେବକଙ୍କ ସଂଖ୍ୟା ବଢ଼ିଲା। ଭଉଣୀ, ତମ ଶିରି ଦେଖି ମୋ ହୃଦୟ ପୁରି ଯାଉଛି। ବିଧାତା ତମକୁ କେଡ଼େ ଭାଗ୍ୟବତୀ କରିଛି ସତ। ତମ ସ୍ୱାମୀ ଦାନ୍ତରେ ସୁନା ବାନ୍ଧିବା ପରଠୁ ତାଙ୍କ ମନ୍ତ୍ର ଉଚ୍ଚାରଣ ଖାଲି ନୁହେଁ, ଚାକର ବାକରଙ୍କ ପ୍ରତି ଗାଳିଗୁଲଜ ବି କେଡ଼େ ବୈଦିକ ଶୁଭୁଛି। ସେ କଥା ସମଝଦାରଙ୍କ ଛଡ଼ା କିଏ ବା ବୁଝିବ। ଭଉଣୀ, ଅଳଙ୍କାର ପିନ୍ଧି ତମେ ଯେମିତି ଦିଶୁଛ, ରାଣୀ ମହାରାଣୀ ବି ତମ ପୋଇଲି ପରି ଦିଶିବେ, ଦିନେ ଜଣେ ପ୍ରତିବେଶିନୀ କହିଲେ। ଆରେ ମୁଁ ତ ଛେପ ପକେଇଲେ ସୁନା, କେତେଟା ରାଣୀ ମହାରାଣୀଙ୍କର ସ୍ୱପ୍ନ ସେ ଯାଏଁ ପହଞ୍ଚିବ, ପ୍ରୀତ ହୋଇ ଉତ୍ତର ଦେଲେ ବ୍ରାହ୍ମଣୀ। ଆହା ଭଉଣୀ, ମୋ ଆଞ୍ଜୁଳାରେ ଟିକେ ଛେପ ପକାନ୍ତୁ ନାହିଁ, ଧନ୍ୟ ହୁଅନ୍ତି, ପ୍ରତିବେଶିନୀ ପାପୁଲି ମେଲା କଲେ। ଅଗତ୍ୟା ଛେପ ପକାଇବାର ଅବିକଳ ବିଧି ବ୍ରାହ୍ମଣୀ ସେ ମୁଗ୍ଧ ପ୍ରତିବେଶିନୀଙ୍କୁ ବତାଇଦେଲେ। ପରଦିନ ସନ୍ଧ୍ୟା ସୁଦ୍ଧା ପ୍ରତିବେଶିନୀ ମଧ୍ୟ ପାଟ ଶାଢ଼ୀ ପିନ୍ଧିବାର ଦେଖାଗଲା। ମାସଟିଏ ନ ବିତୁଣୁ ସାରା ଗାଁର ଚେହେରା ବଦଳିଗଲା, ସମସ୍ତେ ହେଲେ ଧନ୍ୟବାନ। ସୁନା ଉପୁଜାଇବାର ଗୋପନ ରହସ୍ୟ ସମସ୍ତେ ଜାଣିଯାଇଥିଲେ। ଅବଶ୍ୟ ସମସ୍ତେ କହିଲେ ଭୁଲ ହେବ, ବାଚସ୍ପତି ନାମଧାରୀ ବସତିର ସବୁଠାରୁ ବୟୋବୃଦ୍ଧ
सम्मानित ब्राह्मण अवस्था कौन सी परिवर्तन हो न था से गरीब हो रही था बारंबार तांको पत्नी कांद कांद हो अभियोग करमें निजे जदि यज्ञकुंड छेप न पकाइब मत पकाइबा को अनुमति दि बाचस्पति नीरव रही था ना ब्राह्मणी से भली अनुमति देवा मो पक्ष संभव नुहे। दिने ब्राह्मणी कांद कांद पर्यायर अटकी न रही सतरे कांदिले और कहिले बेस जदि मोते छेप पकाइबा को न देव तेबे चल आम ए गाँ छाड़ी चली जावा समस्ते धनी समस्त घर ऐश्वर्य दास दासी भरा से भितर रही आमको बड़ लाज लगुच आम को देखी से भी अड़ुआ अड़ुआ लगुच चल झीओ घर गाँव में जा रहा अरे ना ना गाँ छाड़ी जीवा कथा कहना बाचस्पति कहले वृद्धा रागिगले तमें था मु चलि कही से निज सामान्य लुगापटार छोटिया बुजुलाटे प्रस्तुत कर काखरे जाकी घरु बाहरी गले अगत्या वृद्ध भी निजर संबल धरी तांकु अनुसरण कले सेतेबेले संध्या दुहे गाँ छाड़ी प्रांतर रे पहुंची छंती हठात देखा गला सारा गाँ हु होई जळिबार लागिछि भीषण पाटितुंड हुंकार रेरेकार सुबुची प्रतिवेशी माने परस्पर घर जलाई देउछंती मरामरी होउछंती ई कौन हैला ब्राह्मणी विस्मय प्रश्न कले मु आशंका करूथिली ब्राह्मणी सेइथपई गाँ छाड़ीबाकु चाहू नथिली धन जमीबा संगे संगे ग्रामवासीक भितरे परस्पर प्रति ईर्षा प्रतियोगिता कुहुड़ी कुहुड़ी कि रहिथिला आमे थिलु बोली अर्थात आमरी यज्ञ कुंडटी अपवित्र हेबाकु आमे देउ नथिलु बोली वातावरण शांति रही आम जेमती गाँ छाड़ू से शांति जली छारखार होगला ब्राह्मण दीर्घ निश्वास छाड़िले तेबे दुहे आउ फेरिले नहीं।